ହାଏ ସାଙ୍ଗମାନେ, ନମସ୍କାର। ସକାଳୁ ସକାଳୁ ଗାଧେଇ ପାଇଁକି ମା ତାରିଣୀଙ୍କର ପ୍ରସାଦ ଟିକେ ପାଇ ନେଇଥିଲି। ଯାହା ହଉ, ମାଆଙ୍କ ପାଖକୁ ଯାଇ ହେଉନି, ଯାହା ହଉ ଏତିକି ମାଆଙ୍କ ଭୋଗ ଟିକେ ପାଇପାରୁଛି। ତାପରେ ଏପଟେ ମୋ ପୁଅ 10 ଟଙ୍କିଆ ନୋଟ୍ ଧରିକି ଦେଖୁନାହାନ୍ତି, ସେ କହୁଛି ପଇସା ଧରିଲା ମାନେ ଖାଲି କହିବେ ଚାଲ ଦୋକାନକୁ ଯିବା। ସିମୁ ତାର ଏପଟେ ପଣସ କଠା କାଟି ଦେଉଛି। ମୁଁ ତାକୁ ସେ କାଟି ସାରିଲା ପରେ ମୁଁ ପାମ୍ପଡ଼, ପଣସ କଠା, ଆଳୁ ଏସବୁ ଭାଜି ଭୁଜିକି ରଖିଦେଲି। ସିଏ ତାର ଆସିକି ବନେଇଲା। ତାପରେ ଏପଟେ ଆମେ ସବୁବେଳେ ଗ୍ଲାସରେ ପାଣି ପିଅନ୍ତି ବୋଲି ତାକୁ ମୋ ପୁଅ ଦେଖିଛି। ସିଏ ତାର କ'ଣ କରୁଛି ନା ଗ୍ଲାସ୍ ଭିତରେ ତା ବୋଟଲଟାକୁ ପୁରେଇ ଦେଇକି ତାର ପାଣି ପିଉଛି, ଭାବୁଛି ଗ୍ଲାସରେ ପାଣି ପିଉଛି। ଆଉ ଏପଟେ ସିମୁ ତାର ବୋଇତାଳୁ ଫୁଲ ବରା କରିଦେଉଛି। ତାପରେ ଏପଟେ ଦେଖନ୍ତୁ, ତା ମାମୁଁ ଚୁଟି କାଟିବା ପାଇଁ ନେଇଯାଇଥିଲା କି କଟ୍ କାଟିକି ନେଇ ଆସିଛି। ଦେଖନ୍ତୁ, ଗୋଟେ ଆଇସ୍କ୍ରିମ୍ ଧରି ଦେଇଛି। ତାପରେ ତା ମାଉସୀ ତାକୁ ଗାଧେଇ ପାଧେଇ ଦେଲା। ଗାଧେଇ ପାଧେଇ ଦେଇ ସାରିଲା ପରେ ମୁଁ ତାକୁ ପୁରା ରେଡ଼ି କରିଦେଇଥିଲି, ସଜବାଜ ଟିକେ କରିଦେଲି। ଏପଟରେ ଆମେ ଭାତ, ପଣସ କଠା ତରକାରୀ, ପାମ୍ପଡ଼ ଆଉ ବୋଇତାଳୁ ଫୁଲ ବରା ଆମେ ସବୁ ମିଶିକି ଖାଇ ନେଇଥିଲୁ। ତାପରେ ଏପଟେ ଦୋଳ ପୂର୍ଣ୍ଣିମା ବୋଲି ଆମ ଏପଟେ ସବୁ ଠାକୁର ତିଆରି ହେଲାଣି। ଆପଣଙ୍କର ଦୋଳ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତ ହେଲା କି ନାହିଁ, କମେଣ୍ଟ ମଧ୍ୟରେ କହିବେ। ଜୟ ଜଗନ୍ନାଥ।